ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ମନ ବହୁତ କାରଣ ମୋ ଜେଜେମା ଦେହ ଭଲ ନାହିଁ, ମେଡ଼ିକାଲରେ ଅଛି। ଏଇ ସମୟରେ ମୋର ତା ପାଖରେ ରହିବା କଥା, ହେଲେ ମୁଁ ତା ପାଖରେ ଆଉ ଏଇ କଥା ଭାବିକି ମୋତେ ବେଶୀ ଦୁଃଖ ଲାଗୁଛି ଯେ ତାର ଦେହ ଖରାପ ସମୟରେ ମୁଁ ତା ପାଖରେ ନାହିଁ। ତ ଆପଣମାନେ କହିଲେ, ଆପଣମାନେ ଯାହାକୁ ଭଲ ପାଉଛନ୍ତି, ଏତେ ସ୍ନେହ ସୁଧା କରୁଛନ୍ତି, ଯଦି ତାର କିଛି ହୁଏ, ତା ପାଖରେ ଯଦି ଆପଣମାନେ ନଥାନ୍ତେ କେମିତି ଲାଗେ ଆପଣମାନେ? ମୋତେ ବି ଠିକ୍ ସେମିତି ଲାଗୁଛି। ମୋତେ କେଉଁ କାମରେ ଆଜି ମନ ଲାଗୁନି, କିନ୍ତୁ ବାଧ୍ୟବାଧକତାରେ କରିବା ପାଇଁ ପଡ଼ୁଛି। ମୋ କର୍ତ୍ତବ୍ୟ ମୋତେ କରିବାକୁ ପଡ଼ିବ ନା। ତ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା କି ମୋ ଜେଜେମାଙ୍କୁ ଜଲ୍ଦି ଠିକ୍ କରିଦିଅନ୍ତୁ। ସେଥିପାଇଁ ସକାଳୁ ଗାଧୋଇ ସାରି ମୁଁ ମୋ ଘରେ ପୂଜା ସାରିଦେଇ ମନ୍ଦିରକୁ ବାହାରି ଯାଇଥିଲି ତ୍ରିନାଥ ମହାପ୍ରଭୁଙ୍କୁ ମୋ ଦୁଃଖ ଜଣାଇବା ପାଇଁ। ଆଉ ମୁଁ ଜାଣିଛି ମୋ ତ୍ରିନାଥ ମହାପ୍ରଭୁ ନିଶ୍ଚୟ ମୋ ଡାକ ଶୁଣିବେ, କାହିଁକିନା ମୋତେ କେବେ ନିରାଶ କରିନାହାନ୍ତି ଆଜି ଯାଏଁ। ତ ମନ୍ଦିରରୁ ପୂଜା ସରିଲା ପରେ ନନା ବି ମୋତେ କହିଦେଲେ କି ଯେ କିଛି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ। ତ ମୋତେ ନନାଙ୍କ କଥା ଶୁଣିକି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ଆଉ ମୁଁ ଚାହୁଁଛି ଠିକ୍ ନନାଙ୍କ କଥା ଠିକ୍ ହେଇଯିବ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଜେଜେମା ପାଇଁ ଥରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଦିଅନ୍ତୁ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।